ଶଳା ଔକାତଲେସ୍ ପାକିସ୍ତାନ, ତମ ଔକାତ ଅଛି ଶଳା ଇଣ୍ଡିଆ ସହିତ ବରାବରି କରିବା ପାଇଁ? ତମେ କଣ କରୁଛ ନା ଏସିଆ କପ୍ର, ଏସିଆ କପ୍କୁ ବାଇକଟ୍ କରିବା ପାଇଁ ତମେ ଆଇସିସି କି ଚିଠି ଲେଖୁଛ। ଆବେ, ଆଇସିସି ର ଚେୟାରମ୍ୟାନ ଯିଏ ଜୟ ଶାହ, ଆମ ଲୋକ। ତୁ ବାଳ କିଏ ଏବେ ପାକିସ୍ତାନ? ତ ଗୋଇଠା ମାରି ତମ କର୍ଣ୍ଣ ଭଳିଆ ସେକି ଦେବି ଯେ। ଆଉ ଇଣ୍ଡିଆ ଟିମ୍ର ସମସ୍ତ ପ୍ଲେୟାର ମାନେ ଯେତେବେଳେ ପାକିସ୍ତାନ ସହିତ ଏସିଆ କପ୍ର ମ୍ୟାଚ୍ ସରିଲା ପରେ ଯେତେବେଳେ ହାତ ମିଶେଇଲେଣି ନା, ସେତେବେଳେ ପାକିସ୍ତାନକୁ ଭାରି କଷ୍ଟ ଦେଇଛି, ଭାରି ବାଧିଛି, ଆଉ ଭିତରୁ ବହୁତ ବାଧିଛି। କାହିଁକି ନା ୟୁନିସ୍ ଖାନ, ଯିଏ ପାକିସ୍ତାନର ସବୁଠୁ ଭଲ ପ୍ଲେୟାର ଯଦି କୁହାଯିବ ତାହେଲେ ଖରାପ ନାହିଁ, ସିଏ କହିଛି ସୂର୍ଯ୍ୟ କୁମାର ଯାଦବକୁ ସୁଅର। ସୁଅର ମାନେ ଘୁଷୁରୀ। ବାରମ୍ବାର ନ୍ୟାସନାଲ ମିଡିଆ ଆଗରେ ସୁଅର, ସୁଅର, ସୁଅର କହିଛି। ତା ସହିତ ପାକିସ୍ତାନ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସାହିଦ ଆଫ୍ରିଦି, ବେବକୁଫ ଆଫ୍ରିଦି, ସିଏ କ'ଣ କରିଛି? ସୂର୍ଯ୍ୟ କୁମାର ଯାଦବ ଆଉ ଇଣ୍ଡିଆ ଟିମ୍କୁ କହିଛି ବେକାର, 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 ବେକାର ଟିମ୍। ମାନେ କ'ଣ ଏମାନେ ପାକିସ୍ତାନୀ, ଯେଉଁମାନେ ଆଜିକା ସମୟରେ ଆମ ଇଣ୍ଡିଆନ ଲୋକଙ୍କ ଉପରେ ଡିପେଣ୍ଡ କରୁଛି, ଆମ ଇଣ୍ଡିଆ ଲୋକମାନଙ୍କର ପାଇଁ ଆଙ୍କର ଘର ଖର୍ଚ୍ଚ ଚାଲିଛି। ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇକି ଇଣ୍ଡିଆ ଲୋକଙ୍କ ଉପରେ ଭରସା କରିଥିବା ଲୋକ, ଭିକ ମାଗିକି କଟରା ଧରିକି ଶଳା ଯିଏ ଚାଲିବା ଲୋକ, ଶଳା ପ୍ରିମିୟର ଲିଗ୍ରେ ଯିଏ କ'ଣ ସେଭିଂ ମେସିନ୍ ଦଉଥିବା ଲୋକ, ଆବେ ତମର ଅକାତ କୋଚ୍ କୋଉଠି ଅଛି ଶଳା? ତମେ ଆମ ସହିତ ଯୁକ୍ତି ଲାଗିବ ବେ? ହୁ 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 ହୁ, ଶଳା ଶଳା।